ଜଣେ ଅଙ୍କଲଟେ ଦେଖା ହେଲେ ଆଉ ସିଏ କହିଲେ, "କିସ ନା ଛୁଆ, ତୁ କିସ କରୁଛୁ?" ମୁଁ ତାଙ୍କୁ କହିନି ଯେ ଅଙ୍କଲ, ମୁଁ ଆଇଟିଆଇ କରୁଛି। ନା କେଉଁଠି? ନା ମୁଁ ଭଣ୍ଡାରପୋଖରୀ ଆଇଟିଆଇ, ଭଦ୍ରକରେ କରୁଛି। ତ ସିଏ କହିଲେ, "ଛୁଆ, ତୁ 10th ପରେ କରୁଛୁ ନା +2 ପରେ?" ମୁଁ କହିଲି, "ଅଙ୍କଲ, ମୁଁ 10th ପରେ କରୁଛି।" ଦେଖି ସିଏ ମୋତେ କହିଲେ ଯେ ତୁ କାହିଁ ସାଇନ୍ସ କଲୁନି? ମୁଁ କହିଲି, ସାଇନ୍ସ ମୁଁ କଲିନି, ମୋର ସାଇନ୍ସ ଉପରେ ଇଣ୍ଟରେଷ୍ଟ ନଥିଲା, ସେଥିପାଇଁ ମୁଁ ସାଇନ୍ସ କଲିନି, ଆଇଟିଆଇ କଲି। ତାପରେ ସେ କହିଲେ, "ତୁ ଯେଉଁ ସାଇନ୍ସ କଲୁନି, ଆର୍ଟ୍ସ କଲୁନି?" ତ ମୁଁ ତାଙ୍କୁ ସେଇ କଥା ପୁଣି କହିଲି ଯେ ମୋର ଆର୍ଟ୍ସ କି ସାଇନ୍ସ, +2 ଉପରେ ମୋର ଇଣ୍ଟରେଷ୍ଟ ନାହିଁ। ମୋର ଆଇଟିଆଇ ଉପରେ ଆରମ୍ଭରୁ, କାହିଁକିନା ମୋତେ ପ୍ରାକ୍ଟିକାଲ ଭଲ ଲାଗେ, ତ ସେଇଥିପାଇଁ ମୁଁ ଆଇଟିଆଇ ଉପରେ ହିଁ ମୋର ଇଣ୍ଟରେଷ୍ଟ, ତ ମୁଁ ଆଇଟିଆଇ କଲି। ସେଇଥିପାଇଁ ତାଙ୍କୁ ଯେତେବେଳେ କହିଲି, ସିଏ ମୋତେ କହିଲେ, କହିଲେ, "ଛୁଆ, ତୁ ତ ଲାଇଫ୍ରେ ଗୋଟେ ବହୁତ ବଡ଼ ଭୁଲ ଷ୍ଟେପ୍ ନେଇ ନେଇଛୁ।" ଭାଇ, ମୋତେ ଗୋଟେ ଜିନିଷ କୁହ, ଆଇଟିଆଇଟା କ'ଣ ପାଠ ନୁହେଁ? ତମେ ନିଜେ କୁହ ଯେ ଆଇଟିଆଇଟା ଗୋଟେ କ'ଣ ପାଠ ନୁହେଁ? ସେଟା କେହି ପଢ଼ିବେନି? ଖାଲି ସମସ୍ତେ ଖାଲି ସାଇନ୍ସ, ଆର୍ଟ୍ସ, କମର୍ସ, କେବଳ ସେଇ ତିନିଟା ହିଁ ଅଛି, ଆଉ ଦୁନିଆରେ କିଛି ପାଠ ନାହିଁ? ଆଇଟିଆଇ କ'ଣ ପାଠ ନୁହେଁ? ପିଲାମାନେ ଡାଇରେକ୍ଟ ଡିପ୍ଲୋମା କରୁଛନ୍ତି। ଆଉ ଆଇଟିଆଇ ତ ସବୁଠୁ ଭଲ। ଏବେ ସ୍କିଲ୍ଡ ଓଡ଼ିଶାରେ ଏବେ ଆଇଟିଆଇ ଚାଲିଛି। ଆଉ ଆଇଟିଆଇରେ ଏବେ ବହୁତ ମାନେ କ'ଣ କି କମ୍ପାନୀ ମାନେ ଟାଣୁଛନ୍ତି। ତ ପୁଅ ପିଲାଙ୍କ ଲାଇଫ୍ ବର୍ବାଦ ହବା ଅପେକ୍ଷା ଆଇଟିଆଇ କରିଦେଲେ ପୁଅମାନେ ଶୀଘ୍ର ଚାକିରି ବି ପାଇଯାଉଛନ୍ତି।